ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାଷା ସାହିତ୍ୟକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର AEC ହେଲା। AEC ଯେଉଁଟାକି ତୁମମାନଙ୍କର ରହିଛି କମ୍ପଲସରି ସିଲାବସ୍, ସବୁ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜ ପିଲାଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର AEC Odia compulsory ରହିଛି। ତ ଚାଲନ୍ତୁ, AEC ଓଡ଼ିଆରେ ସିଲାବସ୍ ମୁଁ ତୁମମାନଙ୍କର ଦେଇଦେଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ୟୁଟ୍ୟୁବରେ ଦେଖି ପ୍ଲେଲିଷ୍ଟ ଅଛି, ଦେଖିପାରିବେ ହେଲା। ଆଉ ଯାହାର ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାର ଅଛି, ସେମାନେ ଯାଇକି ଆମ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବେ ହେଲା। ତ ସିଲାବସ୍ ମୁଁ ଦେଇଦେଇଥିଲି ହେଲା। ଫାର୍ଷ୍ଟ ୟୁନିଟ୍ 1ରେ ଥିଲା ଶବ୍ଦର ସଂଜ୍ଞା ଓ ଗଠନ, ଶବ୍ଦର ସଂଜ୍ଞା, ସ୍ୱରୂପ ଓ ତା'ର ଗଠନ ରୀତି ହେଲା। ତ ଚାଲନ୍ତୁ, କ'ଣ ରହିଛି ଦେଖିବା। ଆଉ ଯଦି ବି ତୁମେମାନେ ଏଇ PDFଟା ପାଇବାକୁ ଚାହୁଁଛ, ସେମାନେ ମୋତେ ପର୍ସନାଲ୍ ମେସେଜ୍ କରିପାରିବେ ନା ଆଇଦର ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିପାରିବେ। ଜଏନ୍ ହେଇକି ମୁଁ ସେମାନଙ୍କୁ PDF provide କରିଦେବି ହେଲା। ତ ଏଠି ପ୍ରଥମ ଏକକରେ ଦେଲା ଶବ୍ଦର ସଂଜ୍ଞା ଓ ଶବ୍ଦର ଗଠନ ରୀତି। ପ୍ରଥମେ ଆମେ ପଢ଼ିବା ଯେ ଶବ୍ଦ କ'ଣ, ଶବ୍ଦର ସଂଜ୍ଞା, ସ୍ୱରୂପ, ସଂଜ୍ଞା ଓ ତା'ର ପ୍ରକାର ଭେଦ, ଶବ୍ଦର ପ୍ରକାର ଭେଦ ହେଲା, ଏସବୁ ପଢ଼ିବା। ହେଲା। ତ ଏଠି ଶବ୍ଦର ଅର୍ଥ ଓ ସଂଜ୍ଞା। ଶବ୍ଦର ଅର୍ଥ ଓ ସଂଜ୍ଞା କହିଲେ କ'ଣ ନା, ମଣିଷ ନିଜ ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଭାଷାକୁ ମାଧ୍ୟମ କରିଥାଏ। ମଣିଷର ଭାଷା ମୁଖନିସୃତ ଧ୍ୱନି ଗୁଡ଼ିକ ପଦ୍ଧତିବଦ୍ଧ ଅଭିବ୍ୟକ୍ତି ଓ ସେହି ପଦ୍ଧତିବଦ୍ଧ ଧ୍ୱନିକୁ ଯୋଡ଼ା ଗୁଡ଼ିକ ଅର୍ଥ ପ୍ରକାଶନ ହୋଇଥାଏ। ଧ୍ୱନି ହେଉଛି ଭାଷାର ଆତ୍ମା ଏବଂ ଶବ୍ଦ ହେଉଛି ଭାଷାର ଶରୀର। ତ ଏଠି ମୁଁ ଫାର୍ଷ୍ଟ ପଢ଼ି ଦେଉଛି, ତାପରେ ମୁଁ ବୁଝେଇବି ହେଲା। ଏଠି କ'ଣ ଦେଲା ନା, ଧ୍ୱନି ହେଉଛି ଭାଷାର ଆତ୍ମା ଓ ଶବ୍ଦ ହେଉଛି ଭାଷାର ଶରୀର। ଧ୍ୱନି ବା ଧ୍ୱନି ସମଷ୍ଟିର ଅର୍ଥ ପ୍ରକାଶ କଲେ ଶବ୍ଦ ପଦବାଚ୍ୟ ହୋଇଥାଏ। ଭାଷା ସଞ୍ଚରଣର ପ୍ରାଥମିକ ଉପାଦାନ ହେଉଛି ଶବ୍ଦ, ମନେ ରଖିବେ। ତ ଏଠି ପ୍ରଥମେ କ'ଣ ଦେଲା ନା, ମଣିଷ ନିଜର ଭାବନାକୁ, ସେ ଯାହା ଯାହା ସବୁ ଭାବିଥାଏ, ତାହା ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ତାହାକୁ ଭାଷାର ମାଧ୍ୟମ କରିଥାଏ ହେଲା। ବିନା ଭାଷାରେ ତ ନିଜର ମନର କଥାକୁ କହିହେବ ନାହିଁ ନା। ବାସ୍, ସେଥିପାଇଁ ତାକୁ ଦରକାର ଭାଷା। ମଣିଷର ଯେଉଁ ମୁଖ ନିଃସୃତ ଧ୍ୱନି ଗୁଡ଼ିକ, ତାହାର ମାନେ ଶବ୍ଦର ହେଉଛି ଅଭିବ୍ୟକ୍ତି। ସେଇ ଅଭିବ୍ୟକ୍ତି ବା ଧ୍ୱନି ଯେଉଁଗୁଡ଼ାକ ସେ ପ୍ରକାଶ କଲା, ତାର ସେଇଟା ଭାଷା ମାଧ୍ୟମରେ ପ୍ରକାଶ କଲା। ତ ଏଠି ଧ୍ୱନି ହେଉଛି ହେଲା, ଆମେ ଯେଉଁ ମଣିଷ ଯେଉଁଟା ବାହାର କଲା ଭାଷା ମାଧ୍ୟମରେ, ସେଇ ଧ୍ୱନି ହେଉଛି ଭାଷାର ଆତ୍ମା ଆଉ ଶବ୍ଦ ହେଉଛି ଭାଷାର ଶରୀର। ବୁଝିହେଲା ଏତିକି କ୍ଲିଅର୍? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଏଇଟା ମନେ ରଖିବେ, ନୋଟ୍ କରି ରଖିବେ। ଧ୍ୱନି ହେଉଛି ଭାଷାର ଆତ୍ମା ଓ ଶବ୍ଦ ହେଉଛି ଭାଷାର ଶରୀର ହେଲା। ଶବ୍ଦର ପ୍ରାଥମିକ ଉପାଦାନ ହେଉଛି, ସରି, ଭାଷାର ସଞ୍ଚରଣର ପ୍ରାଥମିକ ଉପାଦାନ ହେଉଛି ଶବ୍ଦ। ତାପରେ ଶବ୍ଦର ବର୍ଣ୍ଣ ସମଷ୍ଟି ଅର୍ଥ ପ୍ରକାଶ କଲେ ଶବ୍ଦ କୁହାଯାଏ ହେଲା। ଶବ୍ଦ କ'ଣ ନା, ବର୍ଣ୍ଣ ସମଷ୍ଟି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଯେପରିକି ଏକ୍ଜାମ୍ପଲ୍ ଦେଲା ଫଳ, ଫୁଲ, ପାଣି ଇତ୍ୟାଦି, ଯାହା ଯାହା ସବୁ ଲେଖିପାରିବେ। ଯଦି ତାହା ଅର୍ଥ ପ୍ରକାଶ ନ କରେ, ତେବେ ତାହା ଶବ୍ଦ ପଦବାଚ୍ୟ ହୋଇପାରିବେ ନାହିଁ। ଯେପରି ଏଇଟା ଫଳଟା, ଏଇଟା ପୁରା କ୍ଲିଅରଲି ଲେଖା ହେଇଛି ନା। ଏଠି ଯେମିତି ଦେଲା କଫଳ, ଏଇଟାର କିଛି ମିନିଂ ହିଁ ନାହିଁ। ତ ଏଇଟା ଶବ୍ଦ ପଦବାଚ୍ୟ ହୋଇପାରିବ ନାହିଁ। ତାପରେ ଦେଲା ଶବ୍ଦ, ଏଠି ଏକ୍ଜାମ୍ପଲ୍ ଦେଲା ସବୁ। ତାପରେ ଆସିଲା ଶବ୍ଦର ବିଭିନ୍ନ ଅର୍ଥ ବାଚକତା ପ୍ରକାଶ କରୁଥିଲେ ମଧ୍ୟ ଭାଷା ସାହିତ୍ୟ ସମ୍ପୃକ୍ତି ଦୃଷ୍ଟିରୁ ତାହା ବିଭିନ୍ନ ଅଭିଧାନ ଓ କାରକଙ୍କ ମତ ଅନୁଯାୟୀ ଏହାର ଅର୍ଥ ହେଉଛି। ବୋଧକ ବର୍ଣ୍ଣ ଓ ବର୍ଣ୍ଣ ସମଷ୍ଟି। ତାହା ମଣିଷ ଯାହା ଭାବ ପ୍ରକାଶ କରିଥାଏ ବା ଅର୍ଥ ପ୍ରକାଶ ନ କଲେ ଏହା ବର୍ଣ୍ଣ ସମ୍ମେଳନ ହୋଇପାରେ, ମାତ୍ର ଶବ୍ଦ ପଦବାଚ୍ୟ ହୋଇପାରିବ ନାହିଁ। ରୂପମ ଅର୍ଥରେ କହିଲେ କ'ଣ ନା, ଭାଷା ବ୍ୟବହୃତ ହେଉଥିବା ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ ବୋଲି କୁହାଯାଏ। ରୂପିମ ହେଉଛି ଦୁଇ ପ୍ରକାର। ପ୍ରଥମଟି ହେଉଛି ମୁକ୍ତ ରୂପିମ ଆଉ ସେକେଣ୍ଡଟା ହେଉଛି ବଦ୍ଧ ରୂପିମ। ମୁକ୍ତ ରୂପିମ କ'ଣ ନା, ଯେଉଁ ରୂପିମକୁ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ଭାଷାର ବ୍ୟବହୃତ ହୋଇଥାଏ, ତାହାକୁ ମୁକ୍ତ ରୂପିମ କୁହାଯାଏ। ଏକ୍ଜାମ୍ପଲ୍ ଦେଲା ଏଠି ମୁକ୍ତ ରୂପିମରେ ମାଛ, ଭାତ, ଗଛ, ଫଳ ଇତ୍ୟାଦି ଇତ୍ୟାଦି ସବୁ ଦେଲା। ତାପରେ ଶବ୍ଦର ପ୍ରକାର ଭେଦ। ତାପରେ ଶବ୍ଦର ପ୍ରକାର ଭେଦକୁ ଦେଖିଲେ ଶବ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାର ହେଲା। ଶବ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ସରଳ ଶବ୍ଦ ଆଉ ଗୋଟେ ହେଉଛି ଯୌଗିକ ଶବ୍ଦ ହେଲା। ଗୋଟେ ସରଳ ଶବ୍ଦ ଆଉ ଗୋଟେ ଯୌଗିକ ଶବ୍ଦ। ଏ ଯେଉଁ ଟିକେ ପୂର୍ବରୁ କହିଲେ, ଏ ଯେଉଁ ରୂପିମ ବିଶିଷ୍ଟ ଶବ୍ଦକୁ ଆମେ ସରଳ ଶବ୍ଦ କହୁ। ଯେପରିକି ଏଠି ଏକ୍ଜାମ୍ପଲ୍ ଦେଲା ଶାଗ, ଭାତ, ଡାଲି, ଆମ୍ବ, ଏସବୁ ହେଲା ରୂପିମ ବିଶିଷ୍ଟ ଶବ୍ଦ। ଆଉ ଦେଲା ଯୌଗିକ ଶବ୍ଦ କହିଲେ କ'ଣ ନା, ଯେଉଁ ଶବ୍ଦରେ ଏକାଧିକ ରୂପିମ ବ୍ୟବହାର ହୋଇଥାଏ ତାହାକୁ ଯୌଗିକ ବା ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ତାପରେ ଏ ଯେଉଁ ଗଲା ଶବ୍ଦର ପ୍ରକାର ଭେଦରେ ଯୌଗିକ ଶବ୍ଦ କେତେ ପ୍ରକାର ନା ତିନି ପ୍ରକାର। ଯୌଗିକ ଶବ୍ଦ ହେଉଛି ତିନି ପ୍ରକାର। ଫାର୍ଷ୍ଟ କ'ଣ ଦେଲା ନା, କ୍ରିୟା ଧାତୁ ସହ ପ୍ରତ୍ୟୟ ଯୋଗରେ ବ୍ୟୁତ୍ପନ୍ନ ଶବ୍ଦ, ଶବ୍ଦ ସହ ପ୍ରତ୍ୟୟ ଯୋଗରେ ବ୍ୟୁତ୍ପନ୍ନ ଶବ୍ଦ, ଶବ୍ଦ ସହ ଶବ୍ଦର ଯୋଗରେ ବ୍ୟୁତ୍ପନ୍ନ ଶବ୍ଦ। ଏଇସବୁ ରିଜନ୍ରୁ ଆମର ଯୌଗିକ ଶବ୍ଦ ବ୍ୟୁତ୍ପନ୍ନ ହୁଏ। ତାପରେ ଏଇ ଯେଉଁ ସବୁ ପର୍ଯ୍ୟାୟ ଗୁଡ଼ିକ ଦେଲା, ଶବ୍ଦ ଗୁଡ଼ିକର ଗଠନ ରୀତି ହେଲା ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ଯୌଗିକ ଶବ୍ଦ ଉତ୍ପତ୍ତି ହୁଏ। ଭଲ ଭାବରେ ଏଇଟା ଜାଣିଥିବେ, ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ଯୌଗିକ ଶବ୍ଦ ହୋଇଥାଏ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଲା ଶୁଣାରେ ଯୌଗିକ ଶବ୍ଦ ହେଲା ଶୁଣ ଯୁକ୍ତ ଆ। ଏଠାରେ କ୍ରିୟା ଧାତୁ ହେଉଛି ଶୁଣ ହେଲା, ଏଠାରେ କ୍ରିୟା ଧାତୁ ହେଉଛି ଶୁଣ, ଆ ହେଉଛି ଗୋଟେ ଯୌଗିକ ଶବ୍ଦ ହେଲା। ତାପରେ ଏଠି ବି ସେମିତି ହେଲା ଶବ୍ଦ ସହ ପ୍ରତ୍ୟୟ ଯୋଗରେ ବ୍ୟୁତ୍ପନ୍ନ ଶବ୍ଦ। ସେକେଣ୍ଡରେ ଆସିଲା ଶବ୍ଦ ସହ ପ୍ରତ୍ୟୟ ଯୋଗରେ ବ୍ୟୁତ୍ପନ୍ନ। ଏଠାରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥାଏ। ଯେପରିକି ଏଠି ଥିଲା ଶବ୍ଦ ପାଣି ସହିତ ଆ ପ୍ରତ୍ୟୟ ଯୋଗ ହେଲେ ପାଣିଆ ଶବ୍ଦ ହୁଏ। ପାଣି ସହିତ ଆ ପ୍ରତ୍ୟୟ ଯେଉଁଟା ହେଲା ସେଇଟା ହେଉଛି କି ଶବ୍ଦର ଯୋଗ ହେଲେ ଶବ୍ଦ ବ୍ୟୁତ୍ପନ୍ନ ହୋଇଥାଏ। ତାପରେ ଦେଲା କାଠୁଆ ଦେଲା। ଏ ଯେଉଁ କାଠୁଆ ଦେଲା, କାଠରେ ଆ ଶବ୍ଦ ଉଆ ପ୍ରତ୍ୟୟ ଯୋଗ ହେଲେ ତାହା ହୋଇଥାଏ। ତାପରେ ଏଠି ଥିଲା ଥାର୍ଡ଼ରେ ଦେଲା ଶବ୍ଦ ସହିତ ଶବ୍ଦର ଯୋଗରେ ବ୍ୟୁତ୍ପନ୍ନ ଶବ୍ଦ। ଯେପରିକି ଏଠି ଦେଲା ଘନ ସହିତ ଶ୍ୟାମ ହେଲା, ଘନ ସହିତ ଘନ ଯୁକ୍ତ ଶ୍ୟାମ ହେଲା ଘନ ଶ୍ୟାମ। ଯେପରିକି ଏଠାରେ ଶବ୍ଦ ସହିତ ଶବ୍ଦ ଯୋଗ ହେଲା ଯୌଗିକ ଶବ୍ଦ ଗଠିତ ହୋଇଥାଏ। ଯେମିତିକି ସିଂହ ସହିତ ସରଳ ଶବ୍ଦ ହେଉଛି ଆସନ ଯୋଗ ହୋଇ ସିଂହାସନ ଗଠିତ ହେଲା। ଏଇଟା ଫର୍ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି ହେଲା। ଏଠି ସେମିତି ଦେଲା କଳା ଯୁକ୍ତ ପଟା ହେଲା କଳା ପଟା, ବିରାଡ଼ି ଯୁକ୍ତ ବୈଷ୍ଣବ, ବିରାଡ଼ି ବୈଷ୍ଣବ, ଏସବୁ ଏକ୍ଜାମ୍ପଲ୍ ଦେଲା। ତ ଆଜି ପାଇଁ ଥିଲା ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଶବ୍ଦର ପ୍ରକାର ଭେଦ, ତତ୍ସମ, ତଦ୍ଭବ, ଯାହା ଯାହା ସବୁ ରହିଛି ହେଲା। ତ ଆଜି ପାଇଁ ଥିଲା ଏତିକି, ରହିଲି, ନମସ୍କାର।